ହଁ ଆଜି ହେବ ଆମର ଅମୃତଭଣ୍ଡା ତରକାରୀ। ଅମୃତଭଣ୍ଡା ଆମେ କାଟିକି ରଖିବା, ଆଉ ତା ସାଙ୍ଗରେ ଟିକେ ସୋଲା ସୋଲା ଟିକେ ବତୁରିଥିବା ସୋଲା, ପାଇଁ ସବୁ ଯାହା ଦରକାର ପିଆଜ ଟିକେ ଅଦା ଟିକେ ରସୁଣ ଆଉ ଡାଲଚିନି ଅନାସି ଫୁଲ ପକେଇ ସବୁ ରସୁଣ ଆଉ ଏଇ ଡାଲଚିନି ଅନାସି ଫୁଲ ଭଲକି ଛେଚି ନେବା। ମ୍ୟାଡ଼ାମ ଆମର ଛେଚୁଛନ୍ତି, ଆଜି ହବ ତ ସ୍ପେଶାଲ ଅମୃତଭଣ୍ଡା ତରକାରୀ। ଇଏ ଆମର ଆସିଲେ ପାଠ ପଢା ଛାଡିକି ଏଠି ଦେଖିବା ପାଇଁ। କଣ ଆଜି ପଢିଲୁ, କଣ ପଢିଲୁ? ଭେରି ଗୁଡ୍, ଚାଲ ପ୍ରୋସେସ ଚାଲିଛି ପୁରା। ଟିକେ ଚିନି ପଡ଼ିଆ
ଅଛି କରି ପାଉଡର ଆମର ଅମୃତଭଣ୍ଡା ପକାଇ ଦେବା ବର୍ତ୍ତମାନ ପ୍ରେସର୍ କୁକର୍ ବନ୍ଦ କରିଦେବା।
10-15 मिनट वेट देखो हमरो छोटा हीरो आसी गले छोटा हीरो आज कौन खाइबो अमृत भंडा तरकारी कौन चलो दी तीनटा सिटी दे दवा गैसटा लो फ्लेम रखिया ଆମର ଅମୃତଭଣ୍ଡା ତରକାରୀ ହେଇଛି ଆଉ ମ୍ୟାଡ଼ାମ୍ ହାଜର ହେଇଗଲେ ଏ ଆମ ତରକାରୀଟା ଖାଇଲ କେମିତି ଲାଗୁଛି କହିବ କେମିତି ହେଇଛି ବଢ଼ିଆ ହେଇଛି ବଢ଼ିଆ ଲାଗୁଛି ଆଉ ମଟନ୍ ଖାଇବା ବୁଲିଯିବି ଆଉ ବଢ଼ିଆ ହେଇଛି ତାହେଲେ ଆଉ ଦେଖିଲେ ଆମର ଅମୃତଭଣ୍ଡା ତରକାରୀଟା ଖାଇଲେ ମଟନ୍ ଖାଇବା ଭୁଲିଯିବେ ଆଉ ଆମ ଚ୍ୟାନେଲଟାକୁ ଟିକେ ସବସ୍କ୍ରାଇବ୍ କରିବେ ଲାଇକ୍ କରିବେ କହିଦିଅ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ହଉ ରହିଲୁ